ବସ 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 ବସ। ଆରେ ଗଲା କାଲି ଆମେ ଯୋଉ କ୍ଲାସ କରିଥିଲେ କଣ ପଢୁଥିଲେ କି? ହଁ, ହଜିଲା ଦିନର କଥା। କିରେ ତୁ କହିଲୁ କାହା ହଜିଲା ଦିନର କଥା? ହଁ, ମଧୁବାବୁଙ୍କ ହଜିଲା ଦିନର କଥା। ତମେ ତ ଭଲ ମନେ ରଖିଛ। ଆରେ ଭଲ ଲାଗିଲା କି? ମଧୁବାବୁଙ୍କ ବିଷୟରେ ଯୋଉ ଛୋଟିଆ ଛୋଟିଆ ଗପ ତମକୁ କହିଲି, ତମମାନଙ୍କୁ ମଧୁବାବୁଙ୍କ ବିଷୟରେ ଯୋଉ ଗୁଡିକ ସବୁ କହିଥିଲି ସେଗୁଡିକ ତମର ମନେ ଅଛି? ମୁଁ ଆଜି ସେଇ ମଧୁବାବୁଙ୍କ ହଜିଲା ଦିନର କଥା ପୁଣି ପଢିବାକୁ ଯାଉଛି। ତମେ ମନ ଦେଇ ଶୁଣ। ମଧୁବାବୁଙ୍କ ବିଷୟରେ ପିଲା ଅନେକ କଥା ଅଛି। ଏଇ ପଢିଲା ଭିତରେ ମୁଁ ତମକୁ ଆହୁରି ସୁନ୍ଦର ସୁନ୍ଦର ମଧୁବାବୁଙ୍କର ଚତୁରପଣିଆ, ମଧୁବାବୁଙ୍କର ବୁଦ୍ଧିମତା, ମଧୁବାବୁଙ୍କର ସରଳ ହୃଦୟର ଗପ ଅନେକ କହିବି। ତେଣୁ ଆଜି ଆମେ ଚାଲ ଏଇ ହଜିଲା ଦିନର କଥାକୁ ଆମେ ପଢିବା। ପିଲେ, ମୁଁ ପଢିଲା ବେଳେ ତମେ ମନ ଦେଇ ଶୁଣିବ। ମୁଁ କେମିତି ପଢୁଛି, କୋଉଠି ରହିଯାଉଛି, କୋଉଠି ଲମ୍ବେଇକି ପଢୁଛି, କୋଉଠି କେମିତି ପଢୁଛି, ଭଲ ଭାବେ ଶୁଣିବ। ତମେ ଜାଣିଛ ରେ ପିଲେ, ଯୋଉ ପିଲା ଭଲ ଶୁଣେ ସିଏ ଭଲ କହେ, ଯିଏ ଭଲ କହେ ସିଏ ଭଲ ପଢିପାରେ, ଯିଏ ଭଲ ପଢେ ସିଏ ଭଲ ଲେଖିପାରେ। ତେଣୁ ତମେ ମାନେ ମନ ଦେଇ ଶୁଣ। ମୁଁ ପଢୁଛି ଏବେ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସିଥାନ୍ତି। ନିତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗିନାହିଁ। ବେଳେ ବେଳେ ବାରବାଟୀ କଡ଼େ କଡ଼େ, ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ସିଂହବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ସିଂହବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ି ଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ନେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା। ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏ ଶଙ୍କି ଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ଗଲେ। ସମସ୍ତଙ୍କ ମୁଣ୍ଡ ମୁଖୁରା, ହାଡ଼ୁଆ ଦେହକୁ ଠାକେରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକ ଦେହ କୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ଆରେ ପିଲେ ଶୁଣିଲ ରେ, ଏଇଭଳି ବହିକୁ ଟିପ ଦେଇ ଦେଇ ଆରାମସେ ପଢିବ, ଭଲ ଭାବରେ ପଢିବ। ଏବେ ଆମେ ଯେଉଁ ଅନୁଚ୍ଛେଦଟି ପଢିଲେ ତାକୁ ମୁଁ ତୁମକୁ ସରଳ ଭାଷାରେ ବୁଝେଇ ଦଉଛି। ମନ ଦେଇ ପିଲେ ଶୁଣ ସେଇ ମଧୁବାବୁଙ୍କ ହଜିଲା କଥା। ସକାଳ ବୁଲା ଦେହକୁ ବଡ଼ ହିତ। ଆରେ ସକାଳେ ଘେରାରେ ବୁଲି ଆସିଲେ ଦେହ ପାଇଁ ଭାରି ଉପକାର। ତମେ ଜାଣିଛ, ସକାଳର ପବନ, ସକାଳର ସୂର୍ଯ୍ୟାଲୋକ ଦେହ ପାଇଁ ବହୁତ ଉପକାର। ଦେହ ଭଲ ରହେ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ଆରେ ଭାରି ଆରାମ ଲାଗେ, ଖୁସି ଲାଗେ, ମନଟା ଟିକେ ଖୁସି ଲାଗେ। ଜାଣିପାରୁଛ ନା ନାଇଁ? ସକାଳୁ ଘେରାରେ ବୁଲି ଆସିଲେ ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ଯୋଉ ହଜିଲା ଦିନର କଥା ଆଜି ଆମେ ପଢୁଛେ ସେଇ ଦିନର କଥା। ମଧୁବାବୁ ବୁଲାବୁଲି ସାରିକି ଟିକେ ସଳ କହିଲେ ଟିକେ ବେଗେ ଫେରି ଆସନ୍ତି। ସବୁଦିନ ଯେତେବେଳକୁ ଆସନ୍ତି ତା ପୂର୍ବରୁ ଟିକେ ଫେରି ଆସନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେନି। ଆରେ ଏଇ ବାବୁଙ୍କର, ମଧୁବାବୁଙ୍କର, ଆମ ପ୍ରିୟ ମଧୁ ଦାସଙ୍କର ନୀତିଦିନିଆ କାମ ହେଲା ସକାଳୁ ଭେରାରେ ବୁଲି ଆସିବେ। କୋଉଠି ଭେରାରେ ବୁଲି ଆସିବେ? ନୀତି କିଲା ପଡ଼ିଆରେ। କିଲା ପଡ଼ିଆ କହିଲେ ଆମର କଟକରେ ଏବେ ଯୋଉଠି ବାଲିଯାତ୍ରା ହଉଛି ପିଲେ ଯାଇଥିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ହୁଏ।
ଧାରଣା ଟିକେ ଦଉଛି, ତାକୁ ଟିକେ ବୁଝିବ। କିଲା କହିଲେ ରାଜା ମାନଙ୍କ ଦ୍ୱାରା ତିଆରି ହେଇଥିବା ବଡ଼ ବଡ଼ ଘର ଦ୍ୱାର, ଯାହାକୁ ସୈନ୍ୟ ସାମନ୍ତ ମାନେ ଜଗି ରହିଥାନ୍ତି, ଯାହା ଭିତରେ ରାଜାଙ୍କର ଧନ ରତ୍ନ ସୈନ୍ୟ ସାମନ୍ତ ସମସ୍ତେ ରୁହନ୍ତି, ସେଇଟାକୁ କୁହନ୍ତି କିଲା। ଯୋଉଟାକୁ ଆମ ଗାଁ ଗହଳିରେ କହନ୍ତି ରାଜାନର। ସେଇ ରାଜାନର, ବାରବାଟୀ ରାଜାନର। ଯୋଉ ବାରବାଟୀ କହିଲେ ବୁଝେ ଜାଣିଛ ତ? କଟକର ଆମର ପୂର୍ବରୁ ପଞ୍ଚଦଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବ ବାରବାଟୀ ଦୁର୍ଗ ତିଆରି କରିଥିଲେ। ଆରେ ସେଇ ବାରବାଟୀ ଦୁର୍ଗ ଓଡ଼ିଶାର ସବୁଠାରୁ ଏକ ଶକ୍ତିଶାଳୀ ଦୁର୍ଗ। ତା ବିଷୟରେ ଏକ ଘଟଣା ଥିଲା। ଦିନେ ମୁକୁନ୍ଦ ଦେବ ଘୋଡ଼ାରେ ଚଢ଼ି ଯାଉଥିବା ବେଳେ ଦେଖିଲେ ଯୋଉ ଜାଗାରେ ବାରବାଟୀ ଦୁର୍ଗ ତିଆରି କରିଥିଲେ ସେଇ ଜାଗାରେ କାଉତଟିଏ ଛଞ୍ଚାଣକୁ ମାଡ଼ି ବସିଛି। ପିଲେ ଜାଣିଛ, ଛଞ୍ଚାଣ କାଉତକୁ ମାଡ଼ି ବସେ, କିନ୍ତୁ କାଉତ ଛଞ୍ଚାଣକୁ ମାଡ଼ି ବସିଛି। ଏ କଥା ଦେଖି ମୁକୁନ୍ଦ ଦେବ କହିଲେ ଏଇ ମାଟିଟା ହଉଛି ବୀର ମାଟି, ଏଠି ଓଲଟା କାମ ହଉଛି। ଛଞ୍ଚାଣ କଣ କାଉତକୁ ମାଡ଼ି ବସିବ? କାଉତ ମାଡ଼ି ବସୁଛି ଛଞ୍ଚାଣକୁ। ତେଣୁ ଏଇ ମାଟିର ମହତ୍ଵ ଅଛି। ତେଣୁ ସେଠାରେ ସେ ବାରବାଟୀ ଜାଗାରେ ସେ ଦୁର୍ଗକୁ ତିଆରି କରିଥିଲେ। ବାଟିଏ କହିଲେ 40 ଭରଣ, ଏଇଭଳି ବାଟି ବାଟିକିନି 40 12 ସେ ଯୋଉ ଜାଗାଟା ତାହାରି ଉପରେ ଏ ଦୁର୍ଗଟି ତିଆରି କରିଥିଲେ। ତେଣୁ ତା ନାଁ ହଉଛି ବାରବାଟୀ ଦୁର୍ଗ। ଯୋଉ ବାରବାଟୀ ଦୁର୍ଗକୁ ପରବର୍ତ୍ତୀ ସମୟରେ କଳା ପାହାଡ଼ ବୋଲି ଗୋଟେ ମୁସଲମାନ ଆସି ଭାଙ୍ଗି ଦେଇଥିଲେ। ଜାଣିଲରେ ପିଲେ ବାରବାଟୀ କଥା? ହଉ, ସେଇ ବାରବାଟୀ ସାମ୍ନାରେ ଯୋଉ କିଲା ପଡ଼ିଆ ସେଇଠି ସେ ବୁଲନ୍ତି। ପ୍ରତିଦିନ ସକାଳେ ବୁଲି ଯାଆନ୍ତି ଏବଂ ଦିନେ ଦିନେ ମହାନଦୀ, ତମେ ଜାଣିଛ କଟକର ଗୋଟେ ପାଖେ ମହାନଦୀ, ଗୋଟେ ପାଖେ କାଠଯୋଡ଼ି। ସେଇ ମହାନଦୀ କୂଳେ କୂଳେ ଖଣ୍ଡେ ହାୱା ଖାଇ ଖାଇ ବାବୁ ଥୋଡ଼ାଏ ବାଟ ଚାଲି ଯାଆନ୍ତି। ଥୋଡ଼ାଏ ବାଟ ଅର୍ଥ ଅଧିକ କିଛି ବାଟ ଚାଲି ଯାଆନ୍ତି। ଏଇଟା ହଉଛି ତାଙ୍କର ନିତିଦିନିଆ କାମ। କିନ୍ତୁ ଯୋଉ ଦିନର ଘଟଣା ତମମାନଙ୍କୁ କୁହାଗଲା ସେଇ ଦିନର କଥା ହଉଛି ବାବୁ ଟିକେ ସଅଳ କହିଲେ ଶୀଘ୍ର ଚାଲି ଆସିବେ। ବାବୁ ପ୍ରତିଦିନ କାଳି ଅନ୍ଧାରରୁ ଚାଲି ଯାଆନ୍ତି। ପିଲେ କାଳି ଅନ୍ଧାର କହିଲେ ବଡି ଭୋରୁ, ବେଳ ଉଇଁ ନଥିବ, ଟିକିଏ ଟିକିଏ ଫର୍ଚ୍ଚା ହେଇ ଆସୁଥିବ, ସେଇ ସମୟରେ ବାବୁ ବୁଲି ଯାଆନ୍ତି। କିନ୍ତୁ ସେଦିନ ସେ ଶୀଘ୍ର ଫେରି ଆସିଲେ। ହତା ଭିତରକୁ ପଶୁ ପଶୁ ସେ ଦେଖିଲେ ଯେ କିଛି ଗିନା ଗଡ଼ୁ ଠେକି ଢାଳ ଥୁଆ ହେଇଛି। ସେ ଯେତେବେଳେ ଦେଖିଲେ ଯେ କଣ ଇଏ ଗୋଟେ ଗିନା କହିଲେ ପିଲେ ତାଟିଆ ଜାଣିପାରିବେ? ଗଡ଼ୁ କହିଲେ ଢାଳ, ଠେକି କହିଲେ ମାଟିରେ ତିଆରି ଢାଳ ଭଳିଆ ମାଟି ପାତ୍ର, ତାକୁ କହନ୍ତି ଠେକି, ଯୋଉଟାରେ ଆଗ କାଳରେ କ୍ଷୀର ଦୁହାଁଯାଏ। ଆଉ ଢାଳ କହିଲେ ତ ଜାଣିଛ ପିଲେ, ଏସବୁ ଥୁଆ ହଉଛି। ଆଉ କଣ ହେଇଛି? କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହଉଛନ୍ତି। ସେ ଢାଳ ସବୁ ଏମିତି ଥୁଆ ହେଇକି ଧାଡ଼ି ହେଇକି, ଆଉ କିଛି ସ୍ତ୍ରୀ ଲୋକ କୋତରା କହିଲେ ଯୋଉ ଲୁଗାପଟା ସବୁ ଚିରି ଯାଇଥିବ, ଧରୁ ଚିରିଯିବ। ଅନେକ ଦିନର ପୁରୁଣା ଲୁଗା ଯାହା ଚିରି ଯାଇଛି, ସେଇ ଲୁଗା ଗୁଡ଼ିକ ପିନ୍ଧି ରୋଗିଣା ସ୍ତ୍ରୀ ଲୋକ ଗୁଡ଼ିଏ ଠିଆ ହେଇଛନ୍ତି କଡ଼ରେ ଧାଡ଼ି ହେଇକି। ସେମାନଙ୍କ କାଖରେ ପୁଣି କୁନି ଛୁଆ, କହିଲେ ଛୋଟିଆ ଛୁଆ କାଖରେ ଧରିକି ଠିଆ ହେଇଛନ୍ତି। ବୁଝିଲେ ପିଲେ? ବାବୁଙ୍କୁ ଦେଖୁ ସମସ୍ତେ ଶଙ୍କି ଗଲେ ଅର୍ଥାତ୍ ଡରିଗଲେ। ବାବୁ ଯେତେବେଳେ ସିଆଡୁ ଆସିଲେ ଭାରି, କାରଣ ସବୁଦିନ ଆସନ୍ତି ବାବୁ ନଥାନ୍ତି, ଆଜି ଯେତେବେଳେ ବାବୁ ଗେଘେ ପଳେଇ ଆସିଛନ୍ତି ଦେଖିଦେଇକିନି ଶଙ୍କି ଗଲେ ଅର୍ଥାତ୍ ଡରିଗଲେ। ବାବୁ କହିଲେ ବିଗିଡ଼ି ଯିବେ, ଆଉ କଣ କରିବା? ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି ଛୁଆଙ୍କ ଚେହେରା ତାଠୁ ବଳି। ଚେହେରା କହିଲେ ପିଲା ରୂପ, ସ୍ତ୍ରୀ ଲୋକମାନଙ୍କର ରୂପ ଦେଖିବାକୁ ଯେମିତି ତାଠୁ ଅଧିକ, ବଳି କହିଲେ ଅଧିକ ହଉଛି ଛୁଆମାନଙ୍କର ରୂପ। ସମସ୍ତଙ୍କ ମୁଣ୍ଡ ମୁଖୁରା କହିଲେ ତେଲ ଲାଗିନଥିଲା। ଚୁଟି ତମେ ତ ଜାଣିଛ ପିଲା, ଚୁଟିରେ ତେଲ ନ ଲାଗିଲେ କେମିତି ସବୁ ଫୁରୁଫୁରୁ ହେଇକି ଉଡୁଥାଏ। ତେଣୁ ସେଇ ମୁଖୁରା ବାଳ, ହାଲୁକା ଦେହକୁ ଠାକରା ମୁହଁ, ହାଡୁଆ ମୁହଁ
ଦେହକୁ ଠାକେରା ମୁହଁ। ଆରେ ହାଡୁଆ କହିଲେ ହାଡ଼ ସବୁ ବାହାରି ପଡିଛି, ଠେଙ୍ଗି ସବୁ ଦେଖାଯାଉଛି, କଙ୍କାଳ ଦେଖାଯାଉଛି, ଏଇଭଳିଆ ଦେହକୁ ଠାକେରା ଗାଲ, ମାଂସ ନଥିବା ଗାଲ, ଏମିତି ଗାଲ ସବୁ ପଶି ଯାଇଛି। ଏଇଭଳି ତାଙ୍କର ଚେହେରା। ଆଖି ନିସ୍ତେଜ, ଆଖିରେ ତେଜ ନାହିଁ, ଆମ ଭଳିଆ ଏମିତି ମୋଟ ମୋଟ ଅନୁନାହାନ୍ତି, ନିର୍ମଳ ହେଇକିନା ଆଖିକୁ ମିଟି ମିଟି କରିକିନା ନେଉଛନ୍ତି। ଆଉ ଛୁଆ ଗୁଡ଼ିକର ଦେହ କୁଙ୍ଗୁଳା, କୁଙ୍ଗୁଳା କଲେ ଲଙ୍ଗଳା, କିଛି ଚଢି ଖଣ୍ଡେ ନାହିଁ, ସାର୍ଟ ଖଣ୍ଡେ ନାହିଁ, କନା ଖଣ୍ଡେ ନାହିଁ, କାଖରେ ଧରିକିନି ବୁଲୁଛନ୍ତି। ଛୁଆ ମାନଙ୍କର ଦେହ ପତଳା, କହିଲେ ପୁରା ସରୁଆ, ଦୁର୍ବଳିଆ, ହାଡୁଆ, ଠାକେରା। ତେଣୁ ଏଇଭଳି ସେମାନଙ୍କର ଚେହେରା। ଏଇ ମାନଙ୍କୁ ଦେଖି ମଧୁବାବୁ ଆଶ୍ଚର୍ଯ୍ୟ ହେଇଗଲେ। ଆଜି ତ ସମୟ ହେଇଗଲାଣି। ଏଇ ଯୋଉ ଅନୁଚ୍ଛେଦଟି ଆମେ ପଢିଲେ, ଏଇ ଅନୁଚ୍ଛେଦ ଭିତରେ କିଛି ନୂଆ ଶବ୍ଦ ଅଛି ଯୋଉ ଗୁଡ଼ିକର ଅର୍ଥ ତମେମାନେ ଜାଣିନାହ। ତେଣୁ ଆସ ଦେଖିବା ଏଇ ପଢିଥିବା ଅନୁଚ୍ଛେଦର ନୂଆ ଶବ୍ଦ ଗୁଡ଼ିକୁ ଜାଣିବା। ଏଇଠି ଦେଖ ପିଲେ, ଆସ ନୂଆ ଶବ୍ଦ ଜାଣିବା।